ତ ପିଲାମାନେ ପଢ଼ିବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଉ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲାପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା।